ଗତ 2 ଦିନ ତଳେ ଗୋଟିଏ ରାଇବନ୍ଧର ଗୋଟିଏ କେସ୍ ହୋଇଥିଲା, ମର୍ଡ଼ର କେସ୍ ହେଇଥିଲା। ତାଙ୍କର ଅଭିଯୁକ୍ତକାରିଣୀ ହେଉଛନ୍ତି ସାବିତ୍ରୀ ସ୍ୱାଇଁ। ଆସି ଅଭିଯୋଗ କରିଥିଲେ ଯେ ମୋ ସ୍ୱାମୀ ଡମ୍ବୁରୁ ସ୍ୱାଇଁକୁ ଜଣେ କେହି ଦୁର୍ବୃତ୍ତ ମୋ ଗଡ଼ିଆକୁ ଗାଧେଇ ଯାଇଥିଲା ସମୟରେ ଆସିକିରି କିଏ ହାଣି ଦେଇଛନ୍ତି ବୋଲିକି ଏ ଅଭିଯୋଗ ଆସିଥିଲା। ହତ୍ୟାରେ ଗୋଟିଏ ଦାଢ଼ୁଆ କାତି ଗୋଟେ ବ୍ୟବହୃତ ହେଇଥିଲା, ସେ ଜିନିଷ ବି ଆମେ ମିଳିଛି ସେ ଆମକୁ। ହତ୍ୟାର ଉଦ୍ଦେଶ୍ୟ ଥିଲା, ଏଇଟା ଗୋଟେ ପ୍ରେମଜନିତ ସମସ୍ୟା। ଡମ୍ବୁରୁ ସ୍ୱାଇଁର ଝିଅ ପ୍ରିୟଙ୍କା ସ୍ୱାଇଁକି ବାଇନାଥ ଦୀର୍ଘ 5-6 ବର୍ଷ ହେଲା ଭଲ ପାଉଥିଲା ଏବଂ ଭଲ ପାଇବା ଭିତରେ ତାଙ୍କର ସମ୍ପର୍କ ଥିଲା ଏବଂ ଉଭୟଙ୍କୁ ବିବାହ କରିବେ ବୋଲି କହୁଥିଲେ। ଆଉ ତାଙ୍କର ବାପା ମା ମନା କରୁଥିଲେ ଯେ ନାଇଁ, ଆମେ ବାଇନାଥକୁ ବିବାହ କରାଇଦେବୁନି, ଯେହେତୁ ତାଙ୍କ ଭଲ ସିଏ ଗରିବ ଲୋକର, ତାଙ୍କୁ ବିବାହ କରିବେ ମନା କରିଦେଲେ। ଏବଂ ପ୍ରସ୍ତାବ ବି ମଧ୍ୟ ପଡ଼ିଥିଲା, ତା ମା ଯାଇଥିଲା, ପାଟିମୁଣ୍ଡ ହେଲା। ଏ ଇଏରେ ଗୋଟିଏ କେସ୍ ବି ହେଇଥିଲା ତାଙ୍କ ବରଗଡ଼ ଥାନାରେ ଦୀର୍ଘ 5-6 ବର୍ଷ ତଳେ। ଏବଂ ଏଇ ଯେଉଁ ସମସ୍ୟା ପରେ ସେମାନେ ସୁରତ ପଳେଇଥିଲା, ବାଇନାଥ ପଳେଇଥିଲା ଏବଂ ସେଠୁ ମଧ୍ୟ ଫୋନ୍ ଫାନ୍ରେ ସେ ଝିଅ ସହିତ କଥା ହୁଏ। କଥା ହେଲା ପରେ ତା ବାପା ଯେତେବେଳେ ଜାଣିବାକୁ ପାଇଲା, ଯେତେବେଳେ ତାଙ୍କର ମୃତ୍ୟୁ ହେଲାର 20 ଦିନ 25 ଦିନ ଭିତରେ ତାଙ୍କର ବାପା ସୁରତର ତାଙ୍କର ଦାଦା ନା କିଏ ଅଛନ୍ତି, ସେମାନଙ୍କୁ ପଠେଇକି ତାଙ୍କୁ ମାଡ଼ ମାରିଥିଲା। ସେ ବାଇନାଥକୁ ମାଡ଼ ଫାଡ଼ ମାରିଲା ଏବଂ ତା ମୋବାଇଲ ଫୋବାଇଲ ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ସେଇ ରାଗରେ ସେ ପ୍ରତିଶୋଧ ନେବା ପାଇଁ ସିଏ ଏଇ 10 ଦିନ ତଳେ ଆସିକିରି ଭୁବନେଶ୍ୱରରେ 5 ଦିନ କାଳ ରହିଲା ଏବଂ ବରଗଡ଼ ଥାନା ଏରିଆରେ ଆଉ 5 ଦିନ କେଉଁଠି ସ୍କୁଲ ଘରେ, କେଉଁଠି ତା ସାଙ୍ଗସାଥି ଘରେ ରହି ଏବଂ ଯୋଜନା କଲା ଯେ କେମିତି ତାକୁ ମାରିବି ବୋଲିକି।